ନମସ୍କାର, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଗତ ଭିଡ଼ିଓରେ ଆମେ ଅନୁପ୍ରାସ ଅଳଙ୍କାର ବିଷୟରେ ବୁଝିଥିଲୁ। ଆଜିର ଭିଡ଼ିଓରେ ଆମେ ଦେଖିବା TGT arts ସିଲାବସ୍ରେ ଥିବା ପରବର୍ତ୍ତୀ ଅଳଙ୍କାର ଉପମା। ତ ସର୍ବପ୍ରଥମେ ଆମେ ବୁଝିବା ଯେ ଉପମାର ଅର୍ଥ କ'ଣ। ଉପମାର ଅର୍ଥ ତୁଳନା କରିବା। ଏଥିରେ କ'ଣ ହୁଏ ନା ତୁଳନା କରାଯାଏ ଗୋଟେ ବସ୍ତୁକୁ ଅନ୍ୟ ଏକ ବସ୍ତୁ ସହିତ। ତ ଉପମା ଅଳଙ୍କାର କ'ଣ ନା ପଦ ମଧ୍ୟରେ ସମାନ ଧର୍ମ ଓ ଗୁଣ ଗ୍ରହଣ କରିଥିବା ଦୁଇଟି ବସ୍ତୁ ମଧ୍ୟରେ ସାଦୃଶ୍ୟ କଥନ ହେଲେ ଉପମା ଅଳଙ୍କାର ହୋଇଥାଏ। ଆଚ୍ଛା, ତ ଉପମା ଅଳଙ୍କାରରେ ଚାରୋଟି ଉପାଦାନ ରହିଥାଏ। ସେଗୁଡ଼ିକ ହେଉଛି ଉପମେୟ, ଉପମାନ, ଉପମାବାଚକ ଶବ୍ଦ ଓ ସାଧାରଣ ଧର୍ମ। ପ୍ରଥମଟି ହେଉଛି ଉପମେୟ। କବି ପଦରେ ଯେଉଁ ମୂଳ ଶବ୍ଦ ସହିତ ତୁଳନା କରିବାକୁ ଚାହୁଁଥାଏ, ତାହାକୁ ଉପମେୟ କୁହାଯାଏ। ଅର୍ଥାତ୍ ଯାହାକୁ ଅନ୍ୟ ସହିତ ତୁଳନା କରାଯିବ, ତାକୁ ଉପମେୟ କୁହାଯାଏ। ୟାର ଅର୍ଥ ହେଉଛି ଯେଉଁ ବସ୍ତୁକୁ ଅନ୍ୟ ବସ୍ତୁ ସାଙ୍ଗରେ ତୁଳନା କରାଯାଉଛି, ତାହାକୁ ଉପମେୟ କୁହାଯାଏ। ଉଦାହରଣ ସ୍ୱରୂପ ଆମେ ଯଦି କହିବା, ପୂର୍ଣ୍ଣମୀ ଚନ୍ଦ୍ର ଆକାଶରେ ରୂପା ଥାଳିଆ ଭଳି ଶୋଭା ପାଉଛି। ତ ଏଠାରେ ଆମେ ଚନ୍ଦ୍ରକୁ ତୁଳନା କରୁଛୁ କାହା ସାଙ୍ଗରେ ନା ରୂପାର ଥାଳି ସାଙ୍ଗରେ। ତ ଚନ୍ଦ୍ର ହେଉଛି ଏଠାରେ ଉପମେୟ ଆଉ ରୂପା ଥାଳି ହେଉଛି ଉପମାନ। ତ ଏଠିରୁ ଆମେ ଉପମାନ ବିଷୟରେ କ'ଣ ବୁଝିଲେ ନା ଉପମେୟ ପାଇଁ ଯେଉଁ ଶବ୍ଦ, ଦୃଶ୍ୟ ବା ଚରିତ୍ରକୁ ଅବତାରଣା କରାଯାଏ କାବ୍ୟରେ, ତାହାକୁ ଉପମାନ କୁହାଯାଏ। ଆଉ ଉପମାନ ପ୍ରକୃତରେ ଉପମେୟର ମାନ ବୃଦ୍ଧି କରିଥାଏ। ୟା ପରେ ରହିଛି ଉପମାବାଚକ ଶବ୍ଦ। ଉପମାବାଚକ ଶବ୍ଦ ଯଥା, ଅର୍ଥାତ୍, ପରି, ଯେହ୍ନେ, ସଦୃଶ୍ୟ, ଯେସନ ଦ୍ୱାରା ଉପମା ଅଳଙ୍କାର ସୃଷ୍ଟି ହୋଇଥାଏ। ଆଉ ଏହାର ଶେଷ ଉପାଦାନଟି ହେଉଛି ଗୁଣ ସାମ୍ୟତା, ଯାହାକୁ ସାଧାରଣ ଧର୍ମ ମଧ୍ୟ କୁହାଯାଏ। ତ ଏଇଟା କ'ଣ ନା ଉପମେୟ ଆଉ ଉପମାନ ଭିତରେ କୌଣସି ଏମିତି ଏକ ସାଧାରଣ ଗୁଣ ଥିବ ବା କମନ୍ ଗୁଣ ଥିବ, ଯେଉଁ କାରଣରୁ ଦୁଇଟିକୁ ତୁଳନା କରାଯାଇପାରିବ। ତ ମୁଁ ପ୍ରଥମେ ଯେଉଁ ବାକ୍ୟଟି କହିଥିଲି ଯେ ଆକାଶରେ ପୂର୍ଣ୍ଣମୀ ଚନ୍ଦ୍ରଟି ରୂପା ଥାଳିଆ ଭଳି ଶୋଭା ପାଉଛି, ଏଠାରେ ଯେହେତୁ ଚନ୍ଦ୍ରକୁ ତୁଳନା କରାଯାଇଛି, ତେଣୁ ଚନ୍ଦ୍ର ହେଉଛି ଉପମେୟ। ରୂପା ଥାଳିଆ ସହିତ ତୁଳନା କରାଯାଉଛି, ତ ରୂପା ଥାଳିଆ ହେଉଛି ଉପମାନ। ପରି, ରୂପା ଥାଳିଆ ପରି ବୋଲି ଆମେ କହିଲୁ ନା, ଏଇଟା ହିଁ ଉପମେୟ ଆଉ ଉପମାନ ଭିତରେ ସଂଯୋଗ ସ୍ଥାପନ କରୁଛି। ତ ଏଇ ପରି ଶବ୍ଦଟି ହେଉଛି ଉପମାବାଚକ ଶବ୍ଦ। ଆଉ ଗୁଣ ସାମ୍ୟତା ବା ସାଧାରଣ ଧର୍ମ ହେଉଛି ଗୋଲ ଆକାର। ଯେହେତୁ ଚନ୍ଦ୍ର ମଧ୍ୟ ଗୋଲ ଏବଂ ରୂପା ଥାଳିଆ ମଧ୍ୟ ଗୋଲ, ଏଇ କାରଣରୁ ଏଇ ଦୁଇଟି ବସ୍ତୁ ମଧ୍ୟରେ ଆମେ ତୁଳନା କରିପାରିବା। ତ ଆମେ ଆଗକୁ ବଢ଼ିବା ଆଉ ଦେଖିବା ୟାର ପ୍ରକାର ଭେଦ। ତ ପ୍ରୟୋଗ ଦୃଷ୍ଟିରୁ ଉପମା ଅଳଙ୍କାରକୁ ତିନି ଭାଗରେ ବିଭକ୍ତ କରାଯାଏ, ଯଥା ପୂର୍ଣ୍ଣୋପମା, ଲୁପ୍ତୋପମା ଓ ମାଳୋପମା। ପ୍ରଥମଟି ରହିଛି ପୂର୍ଣ୍ଣୋପମା, ଯେଉଁଠାରେ ଉପମେୟ, ଉପମାନ, ଉପମାବାଚକ ଶବ୍ଦ ଓ ଗୁଣ ସାମ୍ୟତା ଆଦି ସମସ୍ତ ବିଭବ ଗୁଡ଼ିକ ପରିଲକ୍ଷିତ ହୁଏ, ସେପରି ଉପମାକୁ ପୂର୍ଣ୍ଣୋପମା କୁହାଯାଏ। ପୂର୍ଣ୍ଣର ଅର୍ଥ ହେଉଛି କମ୍ପ୍ଲିଟ୍ ବା ସମ୍ପୂର୍ଣ୍ଣ। ତ ପୂର୍ଣ୍ଣୋପମାର ଅର୍ଥ ହେଉଛି ଆମେ ଯେଉଁ ଚାରୋଟି ଉପାଦାନର କଥା ହେଲୁ ଏବେ, ଉପମେୟ, ଉପମାନ, ଉପମାବାଚକ ଶବ୍ଦ ଓ ଗୁଣ ସାମ୍ୟତା, ଏହି ସମସ୍ତ ଉପାଦାନ ଯେଉଁଠାରେ ରହିଥାଏ, ସେହି ସ୍ଥାନରେ ପୂର୍ଣ୍ଣୋପମା ହୋଇଥାଏ। ୟାର ଉଦାହରଣଟି ଦିଆଯାଇଛି ରାଧାନାଥ ରାୟଙ୍କ ଦରବାର କାବ୍ୟରୁ। ଆସନ ସକାଶେ ବୃଦ୍ଧେ ଏଡ଼େ ବାଇ, ବାଳକେ ଯେସନେ କ୍ରୀଡ଼ନକ ପାଇଁ। ଆଚ୍ଛା, ଏଠାରେ କୁହାଯାଉଛି ଯେ ବୃଦ୍ଧମାନେ ଆସନ ସକାଶେ ଏମିତି ହିସାବରେ ପାଗଳ ହେଉଛନ୍ତି, ଯେମିତିକି ବାଳକମାନେ କ୍ରୀଡ଼ନକ ବା ଖେଳନା ପାଇଁ। ତ ଏଠାରେ ଦେଖନ୍ତୁ, ଆସନକୁ ତୁଳନା କରାଯାଇଛି କାହା ସାଙ୍ଗରେ? କ୍ରୀଡ଼ନକ ସାଙ୍ଗରେ, ଖେଳନା ସାଙ୍ଗରେ। ବୃଦ୍ଧକୁ ତୁଳନା କରାଯାଇଛି କାହା ସାଙ୍ଗରେ? ବାଳକ ସାଙ୍ଗରେ। ଏଠାରେ ଆସନ ହେଉଛି ଉପମେୟ, ଯାହାର ଉପମାନ ହେଉଛି କ୍ରୀଡ଼ନକ। ବୃଦ୍ଧ ହେଉଛି ଉପମେୟ, ଯାହାର ଉପମାନ ହେଉଛି ବାଳକ। ଏବଂ ୟା ଭିତରେ ଗୋଟେ ସାଧାରଣ ଧର୍ମ ଅଛି, ବାଇ ହେବା, ପାଗଳ ହେବା। ଆଉ ଗୋଟେ ଉପମାବାଚକ ଶବ୍ଦ ମଧ୍ୟ ଅଛି, ଯେସନେ। ତ ଯେହେତୁ ଏଠାରେ ଚାରି ଗୋଟି ଉପାଦାନ ରହିଛି, ତେଣୁ ଏଇଟା ହେଇଗଲା ପୂର୍ଣ୍ଣୋପମା। ପରବର୍ତ୍ତୀ ଉପମା ହେଉଛି ଲୁପ୍ତୋପମା। ଯେଉଁ ଉପମାରେ ଉପର ବର୍ଣ୍ଣିତ ଚାରୋଟି ଯାକ ବିଭବ, ଯଥା ଉପମେୟ, ଉପମାନ, ଉପମାବାଚକ ଶବ୍ଦ ଓ ଗୁଣ ସାମ୍ୟତା ମଧ୍ୟରୁ ଏକ ବା ଏକାଧିକ ବିଭବ ଲୁପ୍ତ ହୋଇଥାଏ, ତାହାକୁ ଲୁପ୍ତୋପମା କୁହାଯାଏ। ୟାର ଉଦାହରଣ ଅଛି, କର୍ଣ୍ଣେ ନନ୍ଦସୁତ ହେବା ଶୁଣିଲେ, କଳାକାର ମୁଖେ ଗୋପୀ ଧାଇଁଲେ। ତ ଏଠାରେ ଏଇ ସ୍ଥାନରେ ଉପମା ଅଳଙ୍କାର ହେଇଛି। କଳାକାର ମୁଖୀ, କଳାକାର ମାନେ ଚନ୍ଦ୍ର। ତ ଏଠାରେ କ'ଣ କୁହାଯାଉଛି ନା ଚନ୍ଦ୍ର ପରି ମୁଖ ଥିବା ଗୋପୀମାନେ ଧାଇଁଲେ ବୋଲି କୁହାଯାଉଛି। କିନ୍ତୁ ଆମେ ଯଦି ଦେଖିବା, ଏଠାରେ ଉପମାବାଚକ ଶବ୍ଦ ନାହିଁ। ତ ଏଇ ସ୍ଥାନରେ କ'ଣ ହେଲା ନା ଲୁପ୍ତୋପମା ହେଲା। ପରବର୍ତ୍ତୀ ଉପମା ହେଉଛି ମାଳୋପମା। ଏକ ଉପମେୟର ଏକାଧିକ ଉପମାନ ପଦରେ ପ୍ରକାଶ ପାଇଲେ ସେଠାରେ ମାଳୋପମା ହୋଇଥାଏ। ତ ଉଦାହରଣ ଦେଖନ୍ତୁ, ମିଶିଯାଏ ଯଥା ପ୍ରଭାତୀ ତାରା ରବି କିରଣେ, ମିଶିଯାଏ ଯଥା ଜୀବାତ୍ମା ପରମାତ୍ମା ଚରଣେ, ମିଶିଯାଏ ଯଥା ଚପଳା ନୀଳ ଜଳଦ ଅଙ୍ଗେ, ମିଶିଗଲା ତଥା ଅବଳା ସେହି ନୀଳ ତରଙ୍ଗେ। ବହୁତ ସୁନ୍ଦର ପଦଟିଏ ରାଧାନାଥ ରାୟଙ୍କ ଚନ୍ଦ୍ରଭାଗା କାବ୍ୟରୁ ଆସିଛି। ଏଠାରେ କଥାବସ୍ତୁଟି ହେଉଛି ଯେ ସୂର୍ଯ୍ୟଙ୍କ ଭୟରେ ଗୋଟେ ଝିଅ, ଯାହାର ନାମ ଚନ୍ଦ୍ରଭାଗା, ପାଣି ଭିତରକୁ ଡେଇଁ ପଡ଼ିଛି ଆଉ ସେ ପାଣିରେ କିଭଳି ମିଶିଗଲା, ସେଥିପାଇଁ ଏଠାରେ ବହୁତ ଗୁଡ଼ିଏ ଉପମାନ ଦିଆଯାଇଛି। ଗୋଟେ ମାତ୍ର ଉପମେୟ ଅଛି ଅବଳା। ୟାକୁ ତୁଳନା କରାଯାଇଛି ତିନୋଟି ଉପମାନ ସାଙ୍ଗରେ। ପ୍ରଥମଟି ହେଉଛି ପ୍ରଭାତୀ ତାରା। ସକାଳର ପ୍ରଭାତୀ ତାରା ଯେମିତି ସୂର୍ଯ୍ୟଙ୍କ କିରଣରେ ମିଶିଯାଏ। ପରବର୍ତ୍ତୀ ଉପମେୟ ହେଉଛି ଜୀବାତ୍ମା, ଅର୍ଥାତ୍ ଜୀବାତ୍ମା ଯେମିତି ପରମାତ୍ମାଙ୍କ ଚରଣରେ ଲୀନ ହେଇଯାଏ। ତାପରେ ରହିଛି ଚପଳା, ମାନେ ବିଜୁଳି। ବିଜୁଳି ଯେମିତି ମେଘର ଅଙ୍ଗରେ ମିଶିଯାଏ, ଠିକ୍ ସେମିତି ଚନ୍ଦ୍ରଭାଗା ବା ଅବଳା ନୀଳ ତରଙ୍ଗରେ ମିଶିଗଲା। ତ ଏଠାରେ ଆମେ ଦେଖିପାରିବା ଯେ ଗୋଟେ ମାତ୍ର ଉପମେୟ ପାଇଁ ତିନୋଟି ଉପମାନର ପ୍ରୟୋଗ ହେଇଛି। ତ ଯେଉଁ ସ୍ଥାନରେ ଗୋଟିଏ ଉପମେୟ ପାଇଁ ଏକାଧିକ ଉପମାନର ପ୍ରୟୋଗ ହେଇଥାଏ, ସେହି ସ୍ଥାନରେ ମାଳୋପମା ହୋଇଥାଏ। ତ ଆଶା କରୁଛି ଆଜି ଆପଣମାନେ ବୁଝିପାରିଥିବେ। ପରବର୍ତ୍ତୀ ଭିଡ଼ିଓରେ ଆମେ ଅନ୍ୟ ଏକ ଅଳଙ୍କାର ବିଷୟରେ ଆଲୋଚନା କରିବା। ରହୁଛି, ଧନ୍ୟବାଦ।